ବିଜେଡି ବିଜେପି ମେଣ୍ଟ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ବାରରେ ଆସୁଛନ୍ତି ଅମିତ ଶାହ ଓ ନଡ୍ଡା, ନବୀନଙ୍କ ସହ ମିଶି କରିପାରନ୍ତି ଘୋଷଣା। ଚୂଡ଼ାନ୍ତ ରୂପରେଖ ନେଇ ଚାଲିଛି କସରତ। ବିଜେପି କହିଲା ରାଷ୍ଟ୍ରୀୟ ହିତ, ବିଜେଡି କହିଲା ରାଜ୍ୟ ସ୍ୱାର୍ଥ ପାଇଁ ପଦକ୍ଷେପ, କଂଗ୍ରେସ କଲା କଟାକ୍ଷ। ମେଣ୍ଟ ନିଷ୍ପତ୍ତି ପରେ ବି ସିଟ୍ ଭାଗବଣ୍ଟା ଅଙ୍କ ଛିଡ଼ୁନଥିବା ସୂଚନା। ଲୋକସଭାରେ ବିଜେପି, ବିଧାନସଭାରେ ବିଜେଡି ତୁଲାଇପାରେ ବଡ଼ ଭାଇ ଭୂମିକା। କାହାକୁ ମିଳିବ କେତେ ସିଟ୍, ଭିନ୍ନ ଭିନ୍ନ ଆକଳନ। ରୂପରେଖ ଚୂଡ଼ାନ୍ତ ହୋଇପାରୁନଥିବାରୁ ଘୋଷଣା ବିଳମ୍ବ ହେଉଥିବା ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ କଂଗ୍ରେସ ଶିବିର ଚଳଚଞ୍ଚଳ। ରାଜ୍ୟରେ ଏକମାତ୍ର ବିକଳ୍ପ କହିଲା ଦଳ। 2019ରେ ପାଇଥିଲା ମାତ୍ର 16% ଭୋଟ। ଉଠିଲା ପ୍ରଶ୍ନ, ବିଜେଡି ବିଜେପି ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ ନା ବିଦ୍ରୋହୀ ହେବେ ଲାଭବାନ। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ ଅରବିନ୍ଦ ମହାପାତ୍ର। ବିଜୟଙ୍କ ପୁଅ କହି ଦଳକୁ ସ୍ୱାଗତ କଲେ ନବୀନ। କେନ୍ଦ୍ରାପଡ଼ାର ବିକାଶ ପାଇଁ କଠିନ ପରିଶ୍ରମ କରିବାକୁ ଦେଲେ ପରାମର୍ଶ। ଅରବିନ୍ଦଙ୍କ ଜରିଆରେ ବାପା ବିଜୟ ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଆଶାକର୍ମୀଙ୍କ ଦରମା। ମାସିକ ଦରମା 4,500 ରୁ 7,000 ଟଙ୍କା ଏବଂ ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1,00,000 ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅସନ୍ତୁଷ୍ଟ ହେଲେ ଆଶାକର୍ମୀ, ଲୋୟର ପିଏମ୍ଜିରେ ଧାରଣା, ମାସକୁ 26,000 ଟଙ୍କା ଦେବାକୁ ଦାବି। ଏବଂ ପାଟିକୁ ସୁଆଦ ହେଲେ ପେଟକୁ ବିଷ, ଅସଲି ବ୍ରାଣ୍ଡ ନାଁରେ ବିକ୍ରି ହେଉଛି ନକଲି ଆଚାର। ବ୍ରହ୍ମପୁରରେ ଚଢ଼ାଉ କଲା ପୋଲିସ। ବିପୁଳ ପରିମାଣର ଆଚାର, କେମିକାଲ, ସିନ୍ଥେଟିକ୍ କଲର ଓ ନାମିଦାମୀ କମ୍ପାନୀର ଜାର୍ ଜବତ। ମାରାତ୍ମକ କେମିକାଲ ଅପମିଶ୍ରଣ ଅଭିଯୋଗ।